ଆମେରିକାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ତିନିଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ଏବଂ ରାହୁଲଙ୍କର ଏହି ଗସ୍ତକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଗଲାଣି। ଆମେରିକାର ଟେକ୍ସାସରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ରହୁଥିବା ପ୍ରବାସୀ ଭାରତୀୟ ଏବଂ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ସଦସ୍ୟମାନେ ରାହୁଲଙ୍କୁ ସ୍ୱାଗତ କରିଥିଲେ। ସୋସିଆଲ ମିଡିଆରେ ରାହୁଲ ଏହି ଭିଜୁଆଲ ସେୟାର କରିବା ସହିତ ଏଭଳି ସ୍ୱାଗତରେ ସେ ଅଭିଭୂତ ବୋଲି ଲେଖିଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ କିପରି ଅଧିକ ମଜବୁତ ହୋଇପାରିବ ତା ଉପରେ ରାହୁଲ ଆଲୋଚନା କରିବେ। 2024 ସାଧାରଣ ନିର୍ବାଚନ ପରେ ଏହା ହେଉଛି ରାହୁଲ ଗାନ୍ଧୀଙ୍କର ପ୍ରଥମ ଆମେରିକା ଗସ୍ତ। ସେ ଟେକ୍ସାସର ଡଲାସରେ ଆଜି ରହିବେ ଏବଂ 9 ତାରିଖ ଆଉ 10 ତାରିଖରେ ୱାଶିଂଟନ ଡିସି ଯିବେ। ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧି 2ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। ୟୁପିର ରାୟବରେଲି ଏବଂ କେରଳର ୱାଇନାଡ଼ରୁ ଜିତିଛନ୍ତି ରାହୁଲ, କିନ୍ତୁ ପରେ ରାୟବରେଲିକୁ ନିଜେ ରଖି ୱାଇନାଡ଼ ସିଟ୍କୁ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଛାଡ଼ି ଦେଇଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କର ଆମେରିକା ଗସ୍ତ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, କାରଣ 2024 ନିର୍ବାଚନ ପରେ ଏହା ହେଉଛି ରାହୁଲ ଗାନ୍ଧୀଙ୍କର ପ୍ରଥମ ଆମେରିକା ଗସ୍ତ। ଯେଉଁ ସୂଚନା ମଧ୍ୟ ସାମ୍ନାକୁ ଆସିଛି ଯେ ପ୍ରବାସୀ ଭାରତୀୟଙ୍କୁ ହୁଏତ ଭେଟିପାରନ୍ତି ରାହୁଲ ଗାନ୍ଧୀ, ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଭିଜୁଆଲ ରାହୁଲ ଗାନ୍ଧୀ ନିଜେ ସେୟାର କରିଛନ୍ତି। ଏଭଳି ସ୍ୱାଗତରେ ସେ ଅଭିଭୂତ ବୋଲି ଲେଖିଛନ୍ତି ରାହୁଲ ଗାନ୍ଧୀ। ଆମେରିକାର ଟେକ୍ସାସର ଇଏ ହେଉଛି ଚିତ୍ର। ଆମେରିକାର ଟେକ୍ସାସରେ ପହଞ୍ଚିବା ପରେ ତାଙ୍କୁ ସେଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ରହୁଥିବା ପ୍ରବାସୀ ଭାରତୀୟ ଏବଂ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ସଦସ୍ୟମାନେ ରାହୁଲଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିଛନ୍ତି। ଭାରତ ଏବଂ ଆମେରିକା ଭିତରେ ସମ୍ପର୍କ କେମିତି ଅଧିକ ମଜବୁତ ହୋଇପାରିବ ତା ଉପରେ ରାହୁଲ ଆଲୋଚନା କରିବେ ବୋଲି ମଧ୍ୟ ଯାହା ସୂଚନା ରହିଛି। ଟେକ୍ସାସର ଡଲାସରେ ସେ ଆଜି ରହିବେ ଏବଂ 9 ତାରିଖ ଆଉ 10 ତାରିଖରେ ୱାଶିଂଟନ ଡିସି ଯିବେ। କିଛି ପ୍ରବାସୀ ଭାରତୀୟଙ୍କ ସହିତ ମଧ୍ୟ ରାହୁଲ ଗାନ୍ଧୀ ସେଠି ଆଲୋଚନା କରିପାରନ୍ତି। 24 ନିର୍ବାଚନ ପରେ ପୁରା ଆକ୍ଟିଭ ମୋଡ଼ରେ ନଜର ଆସିଛନ୍ତି ରାହୁଲ ଗାନ୍ଧୀ, ଭିନ୍ନ ଭିନ୍ନ ଅନ୍ଦାଜରେ ମଧ୍ୟ ନଜର ଆସୁଛନ୍ତି। ଆଉ ତାରି ଭିତରେ 24 ନିର୍ବାଚନ ପରେ ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ପ୍ରଥମ ଆମେରିକା ଗସ୍ତ। ଯେଉଁ ଗସ୍ତରେ କିଛି ପ୍ରବାସୀ ଭାରତୀୟଙ୍କୁ ସେ ଭେଟିପାରନ୍ତି, ତା ସହିତ ଆମେରିକାର କିଛି ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଭେଟିବେ ବୋଲି ଯାହା ସୂଚନା ମଧ୍ୟ ରହିଛି। କିନ୍ତୁ ତାରି ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ଆମେରିକା ଟେକ୍ସାସର ଚିତ୍ର। ସେଠି ପହଞ୍ଚିବା ପରେ ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତର ଗୁରୁତ୍ୱକୁ ସାର୍ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, 2024 ଲୋକସଭା ନିର୍ବାଚନ ପରେ କଂଗ୍ରେସ ଅପେକ୍ଷାକୃତ ଗଠନ ଅପେକ୍ଷା ଭଲ କରିସାରିଲା ପରେ କଂଗ୍ରେସ ଉତ୍ସାହରେ କଂଗ୍ରେସ ଟିକେ ଉତ୍ସାହ ଟିକେ ଅଧିକ ଅଛି ଏବଂ ଯେଉଁଭଳି ଭାବରେ କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ବୃଦ୍ଧି ପାଇଛି ସେ ନେଇକି ରାହୁଲ ଗାନ୍ଧୀ ଅଧିକ ଟିକେ କିଭଳି ସେ ସମର୍ଥନକୁ ଆଗକୁ ନେଇ ହେବ ସେଇ ନେଇକି ଚେଷ୍ଟା କରୁଛନ୍ତି। ଅତୀତରେ ଆମେ ଦେଖୁ ରାହୁଲ ଗାନ୍ଧୀ ଆପଣଙ୍କର କେମ୍ବ୍ରିଜ ହଉ ହାର୍ଭାର୍ଡ ହଉ ଇତ୍ୟାଦି ସ୍ଥାନରେ ଯାଇକରି ତାଙ୍କର ଭାଷଣ ରଖିଥାନ୍ତି, ଅଭିଭାଷଣ ରଖିଥାନ୍ତି, ବେଳେବେଳେ ସେଇଟା ବି ମଧ୍ୟ ବିତର୍କ ସୃଷ୍ଟି କରିଥାଏ, କିଛି ବିବାଦୀୟ ମନ୍ତବ୍ୟ ଦେଇଥାନ୍ତି, କିନ୍ତୁ ସେ ବିବାଦୀୟ ମନ୍ତବ୍ୟ ଭିତରେ ସେ ନିଜର ଗୋଟେ ଛବି ସୃଷ୍ଟି କରିବାକୁ ସମର୍ଥ ହେଇଥାନ୍ତି। ସଦ୍ୟ ତାଙ୍କର ଆମେରିକା ଗସ୍ତରେ ଆପଣ ଦେଖିବେ ସେ ଯାଇକି ସେ ଡେମୋକ୍ରାସି ଇତ୍ୟାଦି ଉପରେ ଅନେକ ଆଲୋଚନା କରୁଛନ୍ତି, ମାନେ ଯୁବକମାନଙ୍କ ଭବିଷ୍ୟତ ଉପରେ ଆଲୋଚନା କରୁଛନ୍ତି। ବିଦେଶ ମାଟିରେ ରହିକି ତାଙ୍କର ଯୋଉ ଭିଜନ ରହିଛି, ଦେଶ ପ୍ରତି ଭିଜନ କଣ ରହିଛି, କଣ ଦେଶର ଡେଭଲପମେଣ୍ଟ ରୋଡମ୍ୟାପ୍ ହବ, ଏ ନେଇକି ସେ ବାରମ୍ବାର ତାଙ୍କର ମତକୁ ସେୟାର କରିଥାନ୍ତି। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ ମାନଙ୍କ ସହିତ ସବୁବେଳେ ତାଙ୍କର ଗୋଟେ ଇଣ୍ଟରାକ୍ସନ କରିକି ଭାରତୀୟ ଜନତା ପାର୍ଟି ପ୍ରତି ଯେମିତି ଗୋଟେ ଆକର୍ଷଣ ସୃଷ୍ଟି କରିଛନ୍ତି ସେଇଭଳି ଉଦ୍ୟମ କରୁଛନ୍ତି ରାହୁଲ ଗାନ୍ଧୀ। ତ ରାଜନୈତିକ ବ୍ୟକ୍ତିମାନେ ପ୍ରାୟ ସବୁ ଦେଶର ରାଜନୈତିକ ମାନେ ଏଇଭଳି ଏକ୍ସରସାଇଜ କରିଥାନ୍ତି। ତ ରାହୁଲ ଗାନ୍ଧୀଙ୍କର ସଦ୍ୟ ଆମେରିକା ଗସ୍ତ ଜଣେ ରାଜନେତାଙ୍କର ନିଜର ଦଳ ପ୍ରତି ନିଜର ଛବି ବୃଦ୍ଧି ପାଇଁ ଯୋଉ ଉଦ୍ୟମ କରିବା ଦରକାର ରାହୁଲ ଗାନ୍ଧୀ ଏକ୍ଜାକ୍ଟଲି ସେୟା ହିଁ କରୁଛନ୍ତି। ଓକେ, ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।